ଏହି କାହାଣୀଟି ଏକ ପୁରୁଣା କ୍ଲାସିକ ବ୍ୟାଣ୍ଡ କ୍ରାଙ୍କ ମିରିଲର ପୁନରୁଦ୍ଧାର ବିଷୟରେ। ଏହା ମୋର କାକା ନିକୋଲା, ଜଣେ ପ୍ରସିଦ୍ଧ ତୁର୍କୀ ପୁନରୁଦ୍ଧାର ବିଶେଷଜ୍ଞଙ୍କ ଦ୍ୱାରା ପୁନରୁଦ୍ଧାର କରାଯାଉଛି। ଏହା ଜର୍ମାନୀରେ ତିଆରି ଏକ ମଧ୍ୟ ଶତାବ୍ଦୀର ବ୍ୟାଣ୍ଡ ଡ୍ରିଲ୍। କଳଙ୍କି ହଟାଇବା ପାଇଁ ରାସାୟନିକ କଳଙ୍କି ହଟାଇବା ଯନ୍ତ୍ର ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ଛକ ଏବଂ ଶାଖ ପୁଣି ସୁଗମ ଭାବରେ ଚାଲିବ। ଛକ ଖୋଲିବା ପରେ ଭିତର କଳଙ୍କି ମଧ୍ୟ ସଫା କରାଯାଇଥିଲା। ଏହା ପରେର ସମସ୍ତ ଧାତୁ, ଅସର, ସୂତା ମରାମତି କରାଯାଇଥିଲା। ଏକ ଲେଥ ମେସିନ୍ ବ୍ୟବହାର କରି ଧାତୁହୀନ ଅସଗୁଡ଼ିକୁ ସିଧା କରାଯାଇଥିଲେ ଏବଂ ତାପରେ ସେଗୁଡ଼ିକୁ ପଲିଶ ଏବଂ ନିକେଲ ପ୍ଲେଟେଡ୍ କରାଯାଇଥିଲା। ଏକ ନୂତନ ରୂପ ପାଇବା ପାଇଁ ପୁରୁଣା କ୍ଷତିଗ୍ରସ୍ତ ସ୍ପ୍ରିଙ୍ଗଗୁଡ଼ିକୁ ବଦଳା ଯାଇଥିଲା। ତାପରେ ମୁଖ୍ୟ ବଡି ଏବଂ କ୍ରାଙ୍କ ହ୍ୟାଣ୍ଡେଲର ବାଲି ବିସ୍ଫୋରଣ ପଦକ୍ଷେପ ଆସିଥିଲା। କିଛି ସ୍କ୍ରୁ ବାହାରକୁ ବାହାରି ଆସୁଥିଲା, ତେଣୁ ସେମାନଙ୍କର ଆକୃତି ପରିବର୍ତ୍ତନ କରାଯାଇଥିଲା। ପୁରୁଣା କ୍ଷତିଗ୍ରସ୍ତ ସ୍ପ୍ରିଙ୍ଗଗୁଡ଼ିକୁ ବଦଳା ଯାଇଥିଲା। ଏକ ନୂତନ ରୂପ ପାଇବା ପାଇଁ ପୁରୁଣା କ୍ଷତିଗ୍ରସ୍ତ ସ୍ପ୍ରିଙ୍ଗଗୁଡ଼ିକୁ ବଦଳା ଯାଇଥିଲା। ଏକ ନୂତନ ରୂପ ପାଇବା ପାଇଁ